ମାଛଟା ବର୍ତ୍ତମାନ ସେଇଠି ଅଛି ପୁରା ବେକାର ହେଇଗଲା ମାନେ ମାଛଟା ଠିକ ସେ ପୋଡ଼ିଲାନି ପୁରା ପୁରା ଅଲଗା ପାଖରେ ହେଇଗଲା ଆଉ ସାଙ୍ଗମାନେ ଦେଖୁଥିବେ ପୁରା ମୁଁ ତ ପୋଡ଼ା ମାଛ ଖାଇନଥିଲି ମୋ ଜୀବନରେ ଆଉ ଏଇଟା ପୋଡ଼ା ମାଛ ହିଁ ଲାଗୁନି ନା ଫାଷ୍ଟ ଟାଇମ୍ ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ମୁଁ ଅଜୟ ମୋ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସାଙ୍ଗମାନେ ଯେମିତି ପୂର୍ବ ଭିଡ଼ିଓ ଦେଖିଥିବେ ଆମର ପ୍ଲାନିଂ ଥିଲା କୋରାପୁଟ ଯିବାକୁ ତ ସାଙ୍ଗମାନେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆମେ ଯାଉଛୁ ଆଜି କୋରାପୁଟ ତ ନେକ୍ସଟ ସିରିଜ୍ ମୁଁ ଯେମିତି କହିଥିଲି ଆପଣମାନେ ନେକ୍ସଟ ସିରିଜ୍ ମୋ ସବୁ ଭିଡ଼ିଓ A to Z ପାଇବେ ତ ଆମର ବର୍ତ୍ତମାନ ହେଉଛି ବନ୍ ଫେୟାର ହେବ ତା ଦେହରେ ଆମର ପତ୍ର ପୋଡ଼ା ମାଛଟା ହେବ ତ ବର୍ତ୍ତମାନ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆମ ସାଥିରେ ପୁରା ଯୋଡ଼ି ରୁହନ୍ତୁ ମୋ ସାଥିରେ ଅଛନ୍ତି ବର୍ତ୍ତମାନ ରୁଦ୍ର ଭାଇ ବାପରେ ପୁରା ଅଲଗା ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ମୁଁ ଅଜୟ ମୋ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସାଙ୍ଗମାନେ ଯେମିତି ପୂର୍ବ ଭିଡ଼ିଓ ଦେଖିଥିବେ ଆମର ପ୍ଲାନିଂ ଥିଲା କୋରାପୁଟ ଯିବାକୁ ତ ସାଙ୍ଗମାନେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆମେ ଯାଉଛୁ ଆଜି କୋରାପୁଟ ତ ନେକ୍ସଟ ସିରିଜ୍ ମୁଁ ଯେମିତି କହିଥିଲି ଆପଣମାନେ ନେକ୍ସଟ ସିରିଜ୍ ମୋ ସବୁ ଭିଡ଼ିଓ A to Z ପାଇବେ ତ ଆମର ବର୍ତ୍ତମାନ ହେଉଛି ବନ୍ ଫେୟାର ହେବ ତା ଦେହରେ ଆମର ପତ୍ର ପୋଡ଼ା ମାଛଟା ହେବ ତ ବର୍ତ୍ତମାନ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆମ ସାଥିରେ ପୁରା ଯୋଡ଼ି ରୁହନ୍ତୁ ମୋ ସାଥିରେ ଅଛନ୍ତି ବର୍ତ୍ତମାନ ରୁଦ୍ର ଭାଇ ଟିକେ ଆସରି ତ ବର୍ତ୍ତମାନ ମୋ ସାଥିରେ ଅଛନ୍ତି ରୁଦ୍ର ଭାଇ ଆଲୋକ ଅଛନ୍ତି କାମ ଅଛି ରୁଦ୍ର ଭାଇ ତ ମୋର ସବୁବେଳେ ପୁରା ରେଡ଼ି ଅଲ୍ ଟାଇମ୍ ରେଡ଼ି ମୋ ଫେଭରେଟ୍ ଭାଇ ତେଣୁକରି ମୋ ସାଥିରେ ବି ଅଛନ୍ତି ଆଲୋକ ଭାଇ ପୁରା ଘଣ୍ଟା ହବ ପୁରା ସିରିଜ୍ ଚାଲିବ କୋରାପୁଟ ସିରିଜ୍ ପୁରା ଧୂଆଁ ହେବ ଆଜି ପୁରା A to Z ପୁରା ଯାହା ହେବ A to ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବେ ଭିଡ଼ିଓରେ ଆମର ଆଜି କଞ୍ଚା ମାଛ ଟିକେ ଦେଖେଇ ଦିଅନ୍ତୁ ତାକୁ ବର୍ତ୍ତମାନ ଆମର କାଠ ହେଇଛି ଆଉ କାଠ ହେଇଛି ବରଡ଼ା ହେଇଛି ସବୁ ପୁରା ବାଳିଆ ମାଛ ହେଇଛି ଗୋଟେ ପତ୍ର ପୋଡ଼ାଟା ହେବ ପୋଡ଼ା ମାଛ ବାପରେ ପୁରା ଅଲଗା ପୁରା ଚିଲ୍ ବାବା ଚିଲ୍ ହଁ ବାଳିଆ ୟାଦରେ ମସଲା ପଶି ଚଳା ଏ ବାପରେ अरे बाप बालिया माछ देसी जुगाड़ ये देसी लोग का देसी जुगाड़ है खांटी बालिया नई बालिया कही दिया जाए वीडियो मन रुहतु आमको आगू पूरा मस्त पूरा इंटरेस्टिंग वीडियो आसो आम पूरा मोबाइल करूँ आपण वीडियो कंटिन्यू रुहतु आम जहाँ भी किसी करूँ देवमाली हो कि कोरापुटे जहाँ भी किसी करूँ आपण वीडियो देखा पाइबे तो सांगन देखु आम बर्तमान भी कदली पत्र कटा है ये माछ टे पोड़ा हम बोली 3टा ऊपर हेलानी रात रे कदली पत्र लेके जाऊ ए काठ अल्प मुठा नहीं पोड़ी पाउस को सब खाई दवा तो सांगन देखु आम बर्तमान माछ रेडी आलोक पूरा आम पूरा प्रिपेरेसन चलती आलोक कौन पकाऊ लुण ना लुण आ कौन पड़ो हल्दी आसला देसी हल्दी आमर एपटे जुगाड़ चलती बर्तमान में पोड़ा हल्दी आसला देखो हल्दी आसला बाहर बजार गरम मसला आसला छाड़ी कॉल करछला ना एपटे भी आमर प्रिपेयर सब चलती गरम मसला आसला गरम मसला बस एतिक रे जिनटा पोड़ा हबो खाली एतिक रे जिनटा पोड़ा हबो तबे टेस्ट खाई कहबो तमन तापर कोन इटा हबो मैग्नेट हो नाही मैग्नेट हला आ कोन या पर जिनटा रेडी करा जीवो याको आंतम पूरा आंते जमा जमा याको पूरा माछ पूरा सामान देखंतु या पार्टी केते बड़ो ए देखंतु ए पार्टी एती बड़ो मनुष्य खाइले मनुष्य गिली दबो बर्तन में हम निया जला डियासी मारिकी चित्त हम देखिए केन हाथ देखो पूरा निया लगला बर्तन में हेटरे माछटा पड़ियो अरे रेडी तो हाँ कहीं गोटे पकेबू ना ना सीजन मत सांग देखु तो ये टोटाल मुह दौनी सका निआ ही जलुनी माने 5टा माछ जली काटली निआ दौनी
ପଲିଥିନ୍ ନେଇ ଆସୁନା ବୁଝ କେ ନିଆ ଧରିବ पेट्रोल ଅଛି ହଁ ଗାଡ଼ି ଅଛି କାଟିଦିଅ ଲାଇଟ୍ ମାରି ଉଠି ସେମ୍ ଜଳେଇ ଦେ ମତେ ଜୀବନ ମତେ ଦିଅ ମୁଁ ଲଗେଇ ଅଜି ସଫଳ ଦେଲୁ ମତେ ଦିଅ ଅଜି ସଫଳ ଦେ ଅଜି ସଫଳ ଦେ ବୁଝିପାରୁନ ନା ସଫଳ ଦେ ତ ଗାଈ ଦେଖିପାରୁଥିବେ ଆପଣ ମାନେ ବହୁତ କଷ୍ଟରେ ଆମର ନିଆଁଟା ଜଳିଲା। କଷ୍ଟ ନୁହେଁ ତେଲ ଦୁନିଆ ଜଳିଗଲା ବର୍ତ୍ତମାନ ମାଛଟା ଖାଲି ପଡ଼ିବ ମାଛଟା ସାଙ୍ଗମାନେ ପଡ଼ିବ ନାଇଁ ନାଇଁ ଜଳିବ ଆଉ ଲିଭିବନି ଏଇ ଯୋଉଭଳିଆ ନିଆଁ ହେଇଛି। ତ ଆଉ କିଛି ସମୟ ପରେ ଆମର ଗାଡ଼ି ଆସି ପହଞ୍ଚିବ ତାପରେ ଆମେ ବାହାରିବୁ କୋରାପୁଟ। ଦିଆଡୁଆ କାମ ଦେଲା ମାଛକୁ ମାଛ ପଡାବା ହଁ। ଟିକେ ଲାଗୁଛି ଥଣ୍ଡା ବାସ୍ ବାସ୍ ଆଉ ଟିକେ ନିଆଁ ଟିକେ ସେକା ହବା ସବୁ ସବୁ ଅଳିଆ ମଳିଆ ଦେଇଦିଅ ଅଳିଆ ଦେବା କେମିତି ଖାଇବାଟା ଖାଇବା ଏବେ ସାଙ୍ଗମାନେ ଦେଖିପାରୁଥିବେ ଭଲକି ମୋଡ଼ି ଦିଅ ହଲକେ ଅଛି କଣ କାମ କଞ୍ଚା ରହିବ ପୁରା ଭଲକି ମୋଡ଼ି ଦିଅ ମୁଣ୍ଡିଲେ ଫାଟିଯିବ। ତାପରେ ଆଉ ଗୋଟେ ପେପର ପକେଇକି ମୋଡ଼ି ଦିଅ ଯେତେ ମୋଡ଼ି ଏତେ ଜଲ୍ଦି ହବ ନା ତାପରେ ବନ୍ଧା ହବା ପତ୍ର ପଡ଼ା ତ କହୁଛୁ ହଁ ପତ୍ର ବଡ଼ା କରିଦେବା ତମେ କେମିତି କହୁଛ ଆଉ ଦରକାର ନାହିଁ ତମ ଧନ ମୁଁ ଆଇସ ଧରୁନି ଭାଇ ଆଠିଆ ଧରୁ ଆଉ ତ ମୋଡ଼ିବନି ଧରୁଛି ତ ଧରୁନୁ ତା ଉପରେ ଆଉ ପତ୍ର ମୋଡ଼ିବନି ନିଆଁ ଲିଭିଯିବ ଦାଦା ତଳ ହାତ ପକା ଖାଲି ପତ୍ର ବଡ଼ା କରିବ ଦି ଘର ଭିତରେ ମରିବ ନା ଏକ ମୋଡ଼ିବନି ଆଉ ବାନ୍ଧିଆନି ସୂତାରେ ସାଙ୍ଗମାନେ ଆମକୁ ଆଗକୁ ଅଛି ଦେଓମାଳି ପଛକୁ ରହୁ ଏମିତି ଗୋଟେ ବନଫାୟାର ହବ ସେଇଠି କରିବା ଆଉ ପୁରା ମସ୍ତି ହବ ପୁରା ସେଠି ଆମେ ଚିକେନ ପଡିବୁ ଏଠି ମାଛ ସେଠି ଚିକେନ ଆଉ ଗୋଟେ ପ୍ରକାର ବାନ୍ଧେ ହେଲା ତ ବନ୍ଧା ଚାଲିଛି ସାଙ୍ଗମାନେ ଆମର କାହ୍ନୁ ବାନ୍ଧୁଛନ୍ତି ଭଲ ବନ୍ଧା ରାଖୁଛନ୍ତି ତାଙ୍କର ବନ୍ଧାବନ୍ଧି ଏକ୍ସପିରିଏନ୍ସ ବହୁତ ଥଣ୍ଡା ଗୋଟେ ଲାଇଟ୍ ଦେଇଦେବି। ନା ବିଭୂତି କୁଆଡ଼େ ଗଲେ ସେ ଆସୁଛନ୍ତି ଆଉ ଏ ବାବୁ ବସିକି ନିଆଁ ପଉନ୍ତି ଏ ଭାଇ ନିଆଁ କଣ ପଉଛେ ତ ଫ୍ରେଣ୍ଡ ଦେଖିପାରୁଥିବେ ଆମର ଏବେ ନିଆ ଯାଅ ନିଆ ବହୁତ ପଡ଼ିଗଲା ମାଛ ପଡ଼ିଗଲା ଫୋନ କରି ପଡ଼ିବ ନିଆ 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 ଆଉ ଗୋଟେ ଡ୍ରେସ୍ ଆରେ ମାଛଟା ମଝିରେ ରହିଛି ଦେଖିଲ ଚୋରି ଆଣିଥିଲି ହେଲା ପତ୍ର ପଡିବନି ତ ପତ୍ର ପଡିବନି ତ ନା ଠିକ ଅଛି ପତ୍ର ପୁରା କଳା ହେଇଯିବ ମାନେ ଭଲ ପତ୍ର ପୁରା କଳା ହେଇଯିବ ପୋଡ଼ିବନି ଚଳିବା ପୋଡିବଟି ଭଲସେ ମାଛ ପୋଡ଼ିବ ମାନେ ସାଙ୍ଗମାନେ ମୁଁ ତ ଏମିତି ଖାଇଛି ହୋଟେଲ ମାନଙ୍କରେ କିନ୍ତୁ ଏମିତି ଆମେ ଫାର୍ଷ୍ଟ ଟାଇମ୍ କରିକି ଖାଉଛୁ ପୁଣି ପ୍ରପର ରୋଷେଇଆ ଭାଇ ଆମର ଦେଖାଯାଉ କ'ଣ ହେଉଛି ରେଜଲ୍ଟ କ'ଣ ହେବ ଆପଣଙ୍କ ଭିଡ଼ିଓ ତ ଦେଖୁଛନ୍ତି ଦେଖିବେ ଆମେ ତ ଜାଣିଥିବେ ଆପଣଙ୍କୁ ପକେଇଯିବା ଆଉ ଲଗେଇ ଗୋଟେ ଗୋଟେ ଆଣିଲେ ତା ଭିତରୁ ଥିଲା ଆମର କଣି ଫଣି ଛୋପାର ନିଆଁ ଥିବ ଉପରେ ଯାହା ଦିଅ ଉପରେ ଦିଅ ଧଳା ଦେବାନି ଆସିଲା ଆମର ବିଭୂତି ଭାଇ ଆରେ ଲୁଣ ଗୋଳେଇ ହେଇଛି ନା ନାଇଁ ଏଥିରେ ହଁ ଲୁଣ ଗୋଳାଇଛି ଗରମ ମସଲା ତାହେଲେ ରେଡି ଆଉ ବସେଇନି ମୁଁ ଟିକେ ଭାଙ୍ଗି ବାଡ଼ିଟା ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ କାଠ ଅଭାବ ହେଉଛି ଆମର ସାଙ୍ଗମାନେ କୁଆଡ଼ୁ ଗୋଟେଇଆ ଟିକେ ଆଣୁଛନ୍ତି ଆଉ ଦୁଧୁରାଇ ବାଟ ନୁହେଁ ଆମର ଧୂଆଁରେ ରହିପାରିବନି ଏତେ ଜୋର ଧୂଆଁ ଆସୁଛି ମାଛ ଅଲରେଡି 30% ପଡ଼ିଗଲାଣି ନା ଭାଇ ସେନ୍ସ ହେଉଛି ବା ସେନ୍ସ ହବ ନା ଆରେ ତେଲ ତ ପକେଇନା ତେଲ ପଡୁଛି ନା ଆରେ ଯୋଉ ମାଛ ତେଲିଆ ମାଛ ବା ତମ ହାତ ରନ୍ଧା ମାନେ ରେଡି ହେଇଥିବ ଖାଇକି ଯେ ସେଟା ଗଣତି କରିବୁ ସେଟା କଲେ ନା ଖାଇବୁ ବାଳିଆ ମାଛ ମଜା କଲୁ ପୋଡ଼ି ଖାଇବୁ ତାର ମଜା ବହୁତ ଅଲଗା ତମ ହାତ ବାଜିଯିବ ଲାଗିଲା ଫୋନ ଲାଗିଲା ପୁରା ହେଭି ନିଆଁ
ପୁରା ଅଲଗା ପ୍ରକାର ନିଆଁ କେଡେ ଜୋର ଲାଗିରେ ଆରେ ଏଡେ ଜୋର କଣ ହେଲା ପାଖରୁ ଉଠି ଯାଅ ରୁଦ୍ର ପାଖରୁ ଉଠି ଯାଅ ଆରେ ମାଛ ପୋଡ଼ା ହଉଛି ନା ଆଉ କଣ ପୋଡ଼ା ହଉଛି ସାଙ୍ଗମାନେ ଦେଖୁଥିବେ ଆମର ସବୁ ପ୍ଲାନିଂ ପୁରା ବେକାର ହେଇଗଲା ମାନେ ମାଛଟା ଠିକ ସେ ପୋଡ଼ିଲାନି ପୁରା ଅଲଗା ପାଖରେ ହେଇଗଲା ଆଉ ମାଛ କଣ୍ଡିସନ ଦେଖନ୍ତୁ ପୁରା ଗଲା ଆଉ କଣ ଭାଇ ତମ ପୁରା ପ୍ଲାନ ପୁରା ଇଏ ହେଇଗଲା ଆଉ ମାଛ ରେଡି ନାଇଁ ତ ବଢିଆ ଅଛି ଭାଇ ଆରେ ବଢିଆ ଅଛି ଆରେ ନାଇଁ ଆମକୁ ସେମିତି ଦେଖାଉଛି ବଢିଆ ଅଛି ଦେଖୁନୁ ଆଚ୍ଛା ପୋଡ଼ି ପୋଡ଼ି ଯାଉନି ତ କେତେ ସମୟ ବସିଲାଣି କହିଲି ପଛ ପୋଡ଼ିବନି ରେ ଗୋଟେ ପଟେ ପୋଡ଼ିବନି ମୁଁ ଜାଣିଛନ୍ତି ଆପଣ ଥୋଇଦେବ ଟିକେ ପୁରା କଡ଼ା ଭଲ ଲାଗିବ ଚାଖିବାକୁ ବର୍ତ୍ତମାନ ପାଇଁ ଆମର ମାଛ ପୁରା ରେଡି ପୁରା ପତ୍ରରେ ବଢା ହେଇଯାଇଛି ସେଟା କଣ କରିବା କଥା ବାଦିବି ଏଇଟା ଲାଞ୍ଚ ପିସଟା ନା ଏଇଟା ମୁଣ୍ଡ ପିସଟା ଆଉ ଏଇ ନଉନା ହଁ ଖେଳ ଶେଷ ହଁ ରେଡି ପୁରା ଖେଳ ସେ କଣ ପତ୍ରଟା ସେଇ ମାଲଟା ବଢ଼ିଆ ହଁ ତାକୁ ଟିକେ ଝାଡ଼ି ଦେଲନି ଅଙ୍ଗାର ଫଙ୍ଗରରେ ଝାଡ଼ୁଛୁ ବା ସେତିକି ଆଉ ଝାଡ଼ୁ କିଛି ଅଧିକା ନାହିଁ ସାଇଡ୍ କରିକି ଗୋଟେ ଜାଗାରେ ଲଙ୍କା ଲୁଣ ରସୁଣ ଚକଡ଼ି ଦିଅ ସେମିତି ରେଡିମେଡ୍ ବନେଇ ହେଇଛି ପୁରା ଦେଶୀ ଆରେ କଷ୍ଟ ଲାଗୁଛି ତ ସାଙ୍ଗମାନେ ଦେଖୁଥିବେ ପୁରା ଯାହା କହିବି ଏତିକି ତେଲ ଦରକାର ନାହିଁ ବଢ଼ିଆ ଲାଗୁଛି କାରଣ ସତ କଥା ମୁଁ କେବେ ପୋଡ଼ା ମାଛ ଖାଇନଥିଲି ମୋ ଜୀବନରେ ଆଉ ଏଇଟା ପୋଡ଼ା ମାଛ ହିଁ ଲାଗୁନି ନା ଫାର୍ଷ୍ଟ ଟାଇମ୍ ବି ପୋଡ଼ା ମାଛ ଖାଇଲି ବୋବାଲ ନା ବୋବାଲ ଲାଗୁଛି ପୁରା ଟେଷ୍ଟ ପୁରା A1 ମାଲ ପୁରା ମଉ ଆରେ ଆଉ 2 ଜଣ ଅଛନ୍ତି ତାଙ୍କୁ ଚାଖିବାକୁ ଦିଅ ଗୋଲ ମରିଚ ହେଇଥାନ୍ତା ତା ସାଙ୍ଗକୁ ଆଉ ଗୋଟେ ଲଙ୍କା ଏମ୍ ସରିଯିବ ଆଉ ଲୁଣ ସତ ଦେବି ସରିଯିବ ପାଟି କରନି ସେଇଟା ରେଡି କରାହେଇଛି ତ ସାଙ୍ଗମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ମାଛ ପୁରା କଣ୍ଟା ଖାଲି କଣ୍ଟା ଆଉ କିଛି ନାହିଁ ଏଇ ଭଗବାନ କେଡ଼େ ବଡ଼ ମାଛ ଆପଣମାନେ ଗେସ୍ କରନ୍ତୁ ଏଇଠି କେଡ଼େ ବଡ଼ ମାଛ ହେଇଥିବ ବାଳିଆ ମାଛ କେଡ଼େ ବଡ଼ ନାଇଁ ଦେଖିଥିବେ ସେମିତି ଆମର 2ଟା ପିସ୍ ହେଇଯାଇଥିଲା ନା ଜାଣିପାରୁନଥିବେ ଏମିତି ଆମର ଇଏଟା ଜଏଣ୍ଟ ହେଇଛି ଦେଖନ୍ତୁ କେତେ